ସାଙ୍ଗମାନେ, ଏଇ ଭିଡ଼ିଓରେ ଯେମିତି ଦେଖାଯାଇଛି କି ଥାଳିରେ ପାଣି ଢାଳିକି, ନିଆଁ ଲଗେଇକି, ତାପରେ ଏକ ଗ୍ଲାସ୍କୁ ପ୍ରେସର ଦେଇକି ରଖିଲେ ଓଜନର ଥିବା ବି ଥାଳି ଉଠିଯିବ। କ'ଣ ସତରେ ଏଠି କାମ କରିବ? ତ ଚାଲନ୍ତୁ, ଆମେ ମଧ୍ୟ ଟ୍ରାଏ କରିବା। ମୁଁ ଏଠି ଥାଳି ନେଇଛି ଆଉ ନିଆଁ ଲଗାଇବା ପାଇଁ ମହମବତୀର ମୁଁ ଏଠି ବ୍ୟବହାର କରିବି ଆଉ ଏକ ଗ୍ଲାସ୍ ମଧ୍ୟ ନେଇଛି। ଯେହେତୁ ମୋର ଷ୍ଟୁଡ଼ିଓ ନାହିଁ, ତ ଭିଡ଼ିଓର କ୍ୱାଲିଟି ଟିକେ କମ୍ ଆସିବ। ତେଣୁକରି ଆପଣ ସେସବୁକୁ ଧ୍ୟାନ ନ ଦେଇକି ଭିଡ଼ିଓଟି ଟ୍ରିକ୍ ସତରେ କାମ କରୁଛି କି ନାହିଁ, ଆପଣମାନେ ଜଲ୍ଦି ଦେଖନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଏକ ଫଲୋ କରିଦେବେ ଆଉ ଏ ଭାଇକି ବହୁତ ସାରା ସପୋର୍ଟ କରିବେ। ସାଙ୍ଗମାନେ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାହିଁକି ନା ଆମକୁ ଜାଣିବାର ଅଛି ସଠିକ୍ରେ ଏ ଟ୍ରିକ୍ କାମ କରୁଛି କି ନାହିଁ। ଆଉ ଭିଡ଼ିଓ ମଧ୍ୟ ବେଶୀ ଲମ୍ବା ନୁହେଁ, ମାତ୍ର 2-3 ମିନିଟ୍ର ଭିଡ଼ିଓ। ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବେ। ସମ୍ପୂର୍ଣ୍ଣ ଦେଖିଲେ ହିଁ ଜାଣିପାରିବେ ଏ ଟ୍ରିକ୍ କାମ କରୁଛି କି ନାହିଁ। ମୁଁ ଏଠି ତିନିଟା ମହମବତୀ ଛୋଟ ଛୋଟ ନେଇଛି ଏବଂ ସେଗୁଡ଼ିକ ଜଳେଇକି ଥାଳି ଉପରେ ରଖିବି। ଯେହେତୁ ମହମବତୀ ଗୁଡ଼ିକ ଛୋଟ ଛୋଟ, ତାକୁ ଜଳେଇବା ପାଇଁ ଟିକେ ଅସୁବିଧା ମଧ୍ୟ ହେଉଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ଭାଇକୁ ସପୋର୍ଟ କରିବେ। ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ଟ୍ରିକ୍ରେ ଭିଡ଼ିଓ ଆଣିବି। ଆପଣମାନେ ଫୁଲ୍ ଏନ୍ଜୟ ମଧ୍ୟ କରିବେ। ଯେହେତୁ ମୁଁ ନୂଆ କରି ଭିଡ଼ିଓ କରୁଛି, ନିହାତି ଆପଣଙ୍କର ସପୋର୍ଟ ଦରକାର। ଆପଣଙ୍କ ବିନା ସପୋର୍ଟରେ କେହି ଆଗକୁ ଯାଇପାରିବେ ନାହିଁ। ଏବେ ଆମର ମହମବତୀ ଗୁଡ଼ିକ ସମ୍ପୂର୍ଣ୍ଣ ଲାଗିଯାଇଛି। ତ ସେ ସେଠି ଭିଡ଼ିଓରେ ନେଇଥିଲା ୱାନ୍ ଚାନ୍ସ ଗ୍ଲାସ୍, ତ ମୁଁ ଏଠି ଚା ପିଆ ଛୋଟ ଛୋଟ କପ୍ ନେଇଛି ଚାରୋଟି। ତ ଆମେ ହାଲକା ଉପରେ ଟ୍ରାଏ କରିବା। ଯଦି ଏହା ସକ୍ସେସ୍ ହେଇଯାଏ, ତାହେଲେ ଆଗ ଭିଡ଼ିଓରେ ଆମେ ବଡ଼ ଆକାରରେ ଟ୍ରାଏ କରିବା। ତ ମୁଁ ଏଠି ଚାରି ଦିଗରେ ଚାରୋଟି ଗ୍ଲାସ୍ ରଖିଦେଲି। ଏବେ ସେଇ କପ୍ ଗୁଡ଼ିକରେ ପାଣି ଭରି ନେବା। ଚାଲନ୍ତୁ ସାଙ୍ଗମାନେ, ପାଣି ଭରିବା ଆରମ୍ଭ କରିବା। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଗ୍ଲାସ୍ରେ ପାଣି ଭରିବାରେ ଲାଗିଲି। ଗୋଟେ ଗ୍ଲାସ୍ରେ ପାଣି ଭରିଲି। ଏବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଚାରୋଟି ଗ୍ଲାସ୍ରେ ପାଣି ଭରି ନେବା ଏବଂ ଥାଳିରେ ମଧ୍ୟ ପାଣି ଢାଳିବା। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ଲାସ୍ ଗୁଡ଼ିକରେ ପାଣି ଢାଳୁଛି। ଏବେ ଆମର ଗ୍ଲାସ୍ ଗୁଡ଼ିକରେ ପାଣି ଢଳା ସମ୍ପୂର୍ଣ୍ଣ ହୋଇଗଲା। ଏବେ ଆମେ ଥାଳିରେ ପାଣି ଢାଳିବା। ମୁଁ ଆଉ କିଛି ପାଣି ଆଣୁଛି ଏବଂ ଥାଳିରେ ମଧ୍ୟ ଢାଳିବି ସେ ପାଣି ଗୁଡ଼ିକ। ଆମେ ଟ୍ରାଏ କରିବା ସତରେ କ'ଣ ଏଠି କାମ କରୁଛି। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ ଆପଣଙ୍କୁ। ତ ଏବେ ସବୁ କାମ ସରିଯାଇଛି। ଏବେ କାମ ହେଲା ଗ୍ଲାସ୍ଟି ସେଇ ମହମବତୀ ଉପରେ ରଖିବା। ଦେଖନ୍ତୁ, ମୁଁ ଏଠି ରଖିକି ଏକ କପଡ଼ା ସାହାଯ୍ୟରେ ଜୋର ପ୍ରେସର କରିକି ଦବେଇଲି, କାହିଁକି ନା ନିଆଁର ଧାପରେ ଗ୍ଲାସ୍ଟି ତାତି ଯାଇଥିଲା। ଏହାକୁ ମୁଁ ବହୁତ ସମୟ ବା 5-10 ମିନିଟ୍, ପାଖାପାଖି 5 ମିନିଟ୍ ରଖିଲି। ଧୀରେ ଏବେ ଗ୍ଲାସ୍ଟି ଥଣ୍ଡା ହେଇଆସୁଛି। ମୁଁ ସେଥିପାଇଁ କପଡ଼ାଟି କାଢ଼ି ନେଲି। ଏବେ ଆମେ ଆଉ କିଛି ସମୟ ପରେ ଟ୍ରାଏ କରିବା କ'ଣ ସତରେ ଉଠୁଛି କି ନାହିଁ। ଚାଲନ୍ତୁ, ଆମେ ଟ୍ରାଏ କରିବା ସତରେ ଉଠୁଛି କି ନାହିଁ। ତ ଏବେ ଆମେ ଧୀରେ ଧୀରେ ଗ୍ଲାସ୍ଟିକୁ ଉଠାଇବା ପାଇଁ ଚେଷ୍ଟା କରିବା ହାଲକା ଉପରେ। ଏରେ ବାବା ସାଙ୍ଗମାନେ, ସତରେ ଏଠି କାମ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତଳେ କିଛି ନାହିଁ, ଫାଙ୍କା। ଜୟ ଜଗନ୍ନାଥ, ଧନ୍ୟବାଦ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ।